ଗୁରୁଙ୍କୁ ସାରସ୍ୱତ ପ୍ରଣାମ। ଜ୍ଞାନ ପ୍ରକାଶର ଏଜୁକେସନାଲ ଷୋଡ଼ଶ କବିତା ଆସର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି କବିତା। ମୁଁ ସ୍ନେହ ମିଶ୍ର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସି। ଆମ ମାତୃଭୂମି ଜନନୀ ଭାରତ ମାତା, ଆମ ମାତୃଭୂମି ଜନନୀ ଭାରତ ମାତା, ଗର୍ବରେ ଆଜି ଗାଏ ମୁଁ ତାହାରି ଗାଥା। ଇଂରେଜ ହାତରେ ଥିଲା କବଳିତା, ବରଷ ବରଷ ହେଉଥିଲା ପ୍ରପୀଡ଼ିତା। ଇଂରେଜ ସରକାର 1927 ଗଢ଼ିଲେ ସାଇମନ କମିଶନ, ଥିଲା ସେ ସମ୍ପୂର୍ଣ୍ଣ ଭାରତ ସଦସ୍ୟ ଶୂନ୍ୟ। କ୍ଷୁବ୍ଧ ଭାରତୀୟ ରାଷ୍ଟ୍ରସଭା ଗଢ଼ି କଲେ ସମ୍ବିଧାନ ଗଠନ, ଇତିହାସ ପ୍ରସିଦ୍ଧ ନେହେରୁ ରିପୋର୍ଟ ସରକାରଙ୍କୁ କଲେ ସମର୍ପଣ। ରାଷ୍ଟ୍ରସଭା ଅଧିବେଶନେ ଲାହୋର ପ୍ରଦେଶେ ଲାଲା ଲାଜପତ ରାୟଙ୍କ ଜୀବନର ବଳିଦାନ 26 ଜାନୁଆରୀ ଶ୍ରଦ୍ଧାଞ୍ଜଳି ରୂପେ ପୂର୍ଣ୍ଣ ସ୍ୱରାଜର ସ୍ଥାପନ। ଲାଲ ବାହାଦୁର ଜବାହରଲାଲ ନେହେରୁ କଲେ ତ୍ରିରଙ୍ଗାର ଉତ୍ତୋଳନ, ପ୍ରଗାଢ଼ ପ୍ରୟାସ ଆତ୍ମବିଶ୍ୱାସ ନିଷ୍ଠାର ପ୍ରତୀକ ବୀର ଭାରତ ସନ୍ତାନ। ରାଣୀ ଲକ୍ଷ୍ମୀବାଈ, ମଙ୍ଗଲ ପାଣ୍ଡେ, କୁଅଁର ସିଂ ଆଦି ବୀର ପୁରୁଷଙ୍କ ମହାନତା, ଭଗତ ସିଂ, ବୀର ଆଜାଦ, ସୁଭାଷ ଚନ୍ଦ୍ର ବୋଷ ଜୀବନର ବଳିଦାନେ ଦେଇଗଲେ ସ୍ୱାଧୀନତା। 1947 ବିଦେଶୀ କବଳୁ ହେଲା ମୁକୁଳିତ, ତଥାପି ନଥିଲା ଲିଖିତ ସମ୍ବିଧାନ। ଭୀମ ଆମ୍ବେଦକରଙ୍କ ଅଦମ୍ୟ ପ୍ରୟାସେ ହେଲା ରାଷ୍ଟ୍ରନୀତି ପ୍ରଣୟନ। 1950 26 ଜାନୁଆରୀ ହୋଇଲା ଆଦୃତ ଆମ ସମ୍ବିଧାନ, ବିଶ୍ୱର ବୃହତ ଗଣତନ୍ତ୍ର ରୂପେ ଆମ ଭାରତ ରାଷ୍ଟ୍ରଟି ଆଜି ଗଣ୍ୟ। ତ୍ରିରଙ୍ଗା ଧ୍ୱଜଟି ଉଡ଼େ ଫରଫର, ଶାନ୍ତି ମୈତ୍ରୀ ପ୍ରୀତି ନେଇ ତ୍ୟାଗ ଉତ୍ସାହର ସତ୍ୟ ସମୃଦ୍ଧିର ଉନ୍ମାଦନା ଭରି ଦେଇ। ସାଧାରଣତନ୍ତ୍ର ଦିବସ ଉତ୍ସବେ ଭାରତର ଜୟ ଗାନ, ବାଳବୃଦ୍ଧ ଯୁବା ସଭିଙ୍କ ମୁଖରେ ଜୟ ଜନଗଣ ମନ। ବିବିଧତା ମଧ୍ୟ ଏକତା ଅଟଇ ଆମରି ଦେଶର ଶିକ୍ଷା, ସବୁରି ଧର୍ମରେ ସମଭାବପନ୍ନ ପବିତ୍ର ଆମରି ଦୀକ୍ଷା, ପବିତ୍ର ଆମରି ଦୀକ୍ଷା, ବନ୍ଦେ ମାତରମ୍। ଧନ୍ୟବାଦ। ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶର ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ ଭୁବନେଶ୍ୱରରୁ କହୁଛି। ଆଜି ପବିତ୍ର ଗଣତନ୍ତ୍ର ଦିବସରେ କିଛି ସ୍ୱାଧୀନତା ଉପରେ କିଛି କହୁଛି, ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ଗଣତନ୍ତ୍ର ଦିବସ। ଗଣତନ୍ତ୍ରର ଦିବସ ଆଜି ସବୁଠି ପଡ଼ୁଛି ହୁରି, ବଜାରେ ବଜା ଢୋଲ ମହୁରୀ, ବଜେଇ ଦେବେ ତୁରି, ବଜେଇ ଦେବେ ତୁରି। ବରଷକ ପରେ ଆସିଛି ଏଦିନ ଭଲ କାମ କରିଯିବା, ବରଷକ ପରେ ଆସିଛି ଏଦିନ ଭଲ କାମ କରିଯିବା। ଗଢ଼ିବା ଶିଳ୍ପ କରିବା ଚାଷ, ଗଢ଼ିବା ଶିଳ୍ପ କରିବା ଚାଷ, ଦେଶକୁ ଆଗେଇ ନେବା, ଦେଶକୁ ଆଗେଇ ନେବା। ଚିର ସୁନ୍ଦର ଚିର ସବୁଜ କିଏ ହେବ ତାର ପରି, ଚିର ସୁନ୍ଦର ଚିର ସବୁଜ କିଏ ହେବ ତାର ପରି। ଗଣତନ୍ତ୍ରର ଦିବସ ଆଜି ସବୁଠି ପଡ଼ୁଛି ହୁରି, ବଜାରେ ବଜା ଢୋଲ ମହୁରୀ ତୁ ବଜାଇ ଦେବେ ତୁରି। ଏ ପତାକା ଆମ ଜାତିର ଗର୍ବ, ଏ ପତାକା ଆମ ଜାତିର ଗର୍ବ, ଗୌରବ ଗଣ୍ଠି ଧନ। ଆସୁ ଯେତେ ବାଧା ବିପଦ ଆପଦ, ଆସୁ ଯେତେ ବାଧା ବିପଦ ଆପଦ, ରଖିବା ତାଟେକ ମାନ, ରଖିବା ତାଟେକ ମାନ। ସୁନାର ଭାରତ ଗଢ଼ିଦେବା ଆମେ, ରଖିବା ନା ଆମରି, ସୁନାର ଭାରତ ଗଢ଼ିଦେବା ଆମେ, ରଖିବା ନା ଆମରି। ଗଣତନ୍ତ୍ରର ଦିବସ ଆଜି ସବୁଠି ପଡ଼ୁଛି ହୁରି, ସବୁଠି ପଡ଼ୁଛି ହୁରି। ତ୍ରିରଙ୍ଗା ତଳରେ ଶପଥ ଯେ ନେବା, ଦେଶକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା, ଏ ଦେଶର ପାଇଁ ଜୀବନଟି ଦେବା, ଏ ଦେଶର ପାଇଁ ଜୀବନଟି ଦେବା, ରାମରାଜ୍ୟ କରାଇବା, ରାମରାଜ୍ୟ କରାଇବା। ହସି ହସି ଆମେ ଶ୍ରମ ଯେ କରିବା, ବିପଦେ ଯିବାନି ଡରି, ବିପଦେ ଯିବାନି ଡରି। ଗଣତନ୍ତ୍ରର ଦିବସ ଆଜି ସବୁଠି ପଡ଼ୁଛି ହୁରି,
सबुठी पड़ुछि हुरी बजारे बजा ढोल महुरी तु बजारे बजा ढोल महुरी तु बजई देबे तुरी बजई देबे तुरी। जय जगन्नाथ। धन्यवाद। मु सुषमा मंजरी दास ढेड़ेन बरगड़। मो कवितार शीर्षक जनवरी 26 बा साधारणतंत्र दिवस। ଭାରତ ମାତାର ଅମୃତ ସନ୍ତାନ ସଭିଏ ଭଉଣୀ ଭାଇ ଭାରତ ମାତାର ଅମୃତ ସନ୍ତାନ ସଭିଏ ଭଉଣୀ ଭାଇ ମିଳିମିଶି ଆମେ ରହିବା ଏଇଠି ତାର ଯଶ କୀର୍ତ୍ତି ଗାଇ ତାର ଯଶ କୀର୍ତ୍ତି ଗାଇ ପୂର୍ବପୁରୁଷ ଦେଇ ଯାଇଛନ୍ତି ସ୍ୱାଧୀନତାର ପିଉଷ ପୂର୍ବପୁରୁଷ ଦେଇ ଯାଇଛନ୍ତି ସ୍ୱାଧୀନତାର ପିଉଷ ସପନକୁ ତାଙ୍କ ସାର୍ଥକ କରିଣ ପାଇବା ତାଙ୍କ ଆଶିଷ ପାଇବା ତାଙ୍କ ଆଶିଷ। जाति भेद एठी रखिबानी केही सरबे गोटिए जाति जाति भेद एठी रखिबानी केही सरबे गोटिए जाति एकतार सूत्रे बांधी हेले सिना दृढ़ हेबो आम शक्ति दृढ़ हेबो आम शक्ति। केही नुहे पर सभीए निजर निर्मल रखिबा मन केही नुहे पर सभीए निजर निर्मल रखिबा मन स्नेह ममतारे बांधी होई सर्वे सरजीवा भ्रातृप्रेम सरजीवा भ्रातृप्रेम। ଗାନ୍ଧୀ ଜବାହାର ଆଦି କେତେ ବୀର କହି ଯାଇଛନ୍ତି କାନେ ଗାନ୍ଧୀ ଜବାହାର ଆଦି କେତେ ବୀର କହି ଯାଇଛନ୍ତି କାନେ ଭାରତ ମାତାକୁ ସ୍ୱାଧୀନ ରଖିବା ପ୍ରାଣବାୟୁ ଥିବା ଯାଏଁ ପ୍ରାଣବାୟୁ ଥିବା ଯାଏଁ। କେତେ ବୀର କେତେ ବୀରାଙ୍ଗନା ଏଠି ଢାଳି ଦେଇଛନ୍ତି ପ୍ରାଣ କେତେ ବୀର କେତେ ବୀରାଙ୍ଗନା ଏଠି ଢାଳି ଦେଇଛନ୍ତି ପ୍ରାଣ ତାଙ୍କ ରକ୍ତର ପ୍ରତିବଦଳରେ ହୋଇଛି ଦେଶ ସ୍ୱାଧୀନ ହୋଇଛି ଦେଶ ସ୍ୱାଧୀନ। ସ୍ୱାଧୀନ ଦେଶର ସନ୍ତାନ ବୋଲି ତ ଗର୍ବ କରୁଛୁ କେତେ ସ୍ୱାଧୀନ ଦେଶର ସନ୍ତାନ ବୋଲି ତ ଗର୍ବ କରୁଛୁ କେତେ ସ୍ୱାଭିମାନତାର ରଖିବା ଅକ୍ଷୁର୍ଣ୍ଣ ଆସୁବାଧା ବିଘ୍ନ ଯେତେ ଆସୁବାଧା ବିଘ୍ନ ଯେତେ। ତିରଙ୍ଗା ଆମର ଜାତୀୟ ପତାକା ଉଡ଼େ ଫର ଫର ହୋଇ ତିରଙ୍ଗା ଆମର ଜାତୀୟ ପତାକା ଉଡ଼େ ଫର ଫର ହୋଇ ଶାନ୍ତି ଓ ମୈତ୍ରୀର ପ୍ରତୀକ ସାଜି ସେ କାନେ କାନେ ଯାଏ କହି କାନେ କାନେ ଯାଏ କହି। ମୋ ଦେଶ ପରିକା ପୁଣ୍ୟ ମାଟିରେ ଲଭିଛି ଜନମ ମୁହିଁ ମୋ ଦେଶ ପରିକା ପୁଣ୍ୟ ମାଟିରେ ଲଭିଛି ଜନମ ମୁହିଁ ଜୀବ ଥିବା ଯାଏ କରିବି ତା ସେବା ମନ ତନ ପ୍ରାଣ ଦେଇ ମନ ତନ ପ୍ରାଣ ଦେଇ। ସାଧାରଣତନ୍ତ୍ର ଦିବସରେ ଆମେ କରିବା ଆସହେପଣ ସାଧାରଣତନ୍ତ୍ର ଦିବସରେ ଆମେ କରିବା ଆସହେପଣ ସର୍ବେ ମିଶି ଆମେ ଉଡ଼ାଇବା ଧ୍ୱଜା ରଖିବା ତା ସ୍ୱାଭିମାନ ସର୍ବେ ମିଶି ଆମେ ଉଡ଼ାଇବା ଧ୍ୱଜା ରଖିବା ତା ସ୍ୱାଭିମାନ ରଖିବା ତା ସ୍ୱାଭିମାନ ରଖିବା ତା ସ୍ୱାଭିମାନ। ଧନ୍ୟବାଦ। ମୁଁ ସଂଯୁକ୍ତା ସାହୁ ରାହାମା ଜଗତସିଂହପୁର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ର ଉପଦେଷ୍ଟା ଏବଂ ସମସ୍ତ ସାହିତ୍ୟ ସାଧକ ସାଧିକାଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଅନେକ ଅନେକ। ଆଜି ମୋର କବିତାର ଶୀର୍ଷକ ହେଉଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କି ସୌଭାଗ୍ୟ ଥିଲା ଆମ ଗଣତନ୍ତ୍ରର କି ସୌଭାଗ୍ୟ ଥିଲା ଆମ ଗଣତନ୍ତ୍ରର। 1950 ଜାନୁଆରୀ 26 ତାରିଖ 1950 ଜାନୁଆରୀ 26 ତାରିଖ ହେଲା ସାର୍ବଭୌମ ଆମ ଭାରତବର୍ଷ ହେଲା ସାର୍ବଭୌମ ଆମ ଭାରତବର୍ଷ। ଆମ୍ବେଦକରଙ୍କ ନିୟମ ପ୍ରଣୟନରେ ଆମ୍ବେଦକରଙ୍କ ନିୟମ ପ୍ରଣୟନରେ ତାଙ୍କ ଅବଦାନରେ ଲାଗୁ ହେଲା ସମ୍ବିଧାନ ତାଙ୍କ ଅବଦାନରେ ଲାଗୁ ହେଲା ସମ୍ବିଧାନ। ଧର୍ମନିରପେକ୍ଷ ସମାଜବାଦ ଭ୍ରାତୃତ୍ୱର ଧର୍ମନିରପେକ୍ଷ ସମାଜବାଦ ଭ୍ରାତୃତ୍ୱର ସମାନତା ଆଉ ନ୍ୟାୟ ସ୍ୱତନ୍ତ୍ରତା ଭରା ସମାନତା ଆଉ ନ୍ୟାୟ ସ୍ୱତନ୍ତ୍ରତା ଭରା। ଭାରତବାସୀଙ୍କ ହାତରେ ଦେଶ ଶାସନ ଭାରତବାସୀଙ୍କ ହାତରେ ଦେଶ ଶାସନ ଭାରତବାସୀଙ୍କ ହାତରେ ଦେଶ ଶାସନ। ଦେବା ପାଇଁ ସମ୍ବିଧାନକୁ ସମ୍ମାନ ଦେବା ପାଇଁ ସମ୍ବିଧାନକୁ ସମ୍ମାନ ରଖିବା ଅଖଣ୍ଡତା ଦେଶର ଟେକ ମାନ ରଖିବା ଅଖଣ୍ଡତା ଦେଶର ଟେକ ଓ ମାନ। ସେହିସବୁକୁ ଭୁଲିଗଲେ ଏଇ ଗଣମାନେ ସେହିସବୁକୁ ଭୁଲିଗଲେ ଏଇ ଗଣମାନେ କାହା ପାଖେ ନାହିଁ ଭାରତ ଶବ୍ଦର ସ୍ୱାଭିମାନ କାହା ପାଖେ ନାହିଁ ଭାରତ ଶବ୍ଦର ସ୍ୱାଭିମାନ। ସବୁ ଆଜି ହୀନମାନ୍ୟ ସଂକୀର୍ଣ୍ଣତାରେ ପୂର୍ଣ୍ଣ ସବୁ ଆଜି ହୀନମାନ୍ୟ ସଂକୀର୍ଣ୍ଣତାରେ ପୂର୍ଣ୍ଣ। ଆଚ୍ଛାଦିତ ଦୁଃଖରେ ତାର ବିଭୀଷିକା ଆଚ୍ଛାଦିତ ଦୁଃଖରେ ତାର ବିଭୀଷିକା ନିଷ୍ଠୁରତାର ନିଆଁ ଜଳୁଛି ପ୍ରତିକ୍ଷଣେ ନିଷ୍ଠୁରତାର ନିଆଁ ଜଳୁଛି ପ୍ରତିକ୍ଷଣେ। ଭାତୃତ୍ୱର ବନ୍ଧନକୁ ଆଡ଼େଇ ଦେଇ ଭାତୃତ୍ୱର ବନ୍ଧନକୁ ଆଡ଼େଇ ଦେଇ ଦଙ୍ଗା ସନ୍ତ୍ରାସବାଦ କ୍ଷମତାର ଭରା ଦଙ୍ଗା ସନ୍ତ୍ରାସବାଦ କ୍ଷମତାରେ ଭରା। ଧର୍ମନିରପେକ୍ଷ ଶାନ୍ତିର କପୋତ ପାଇଁ
ଧର୍ମନିରପେକ୍ଷ ଶାନ୍ତିର କପୋତ ପାଇଁ ବାଟ ଅଣ୍ଡାଳୁଛି ଖୋଲା ଆକାଶ ତଳେ ବାଟ ଅଣ୍ଡାଳୁଛି ଖୋଲା ଆକାଶ ତଳେ ସ୍ୱାଧୀନତା ଏଠି ନୀତି ମରୁଛି ସ୍ୱାଧୀନତା ଏଠି ନୀତି ମରୁଛି ହତ୍ୟା ଲୁଣ୍ଠନ ନିର୍ଯାତନା ଅପହରଣରେ ହତ୍ୟା ଲୁଣ୍ଠନ ନିର୍ଯାତନା ଅପହରଣରେ ସମ୍ବିଧାନ ଆଜି ଗୁମୁରି ଗୁମୁରି କାନ୍ଦୁଛି ସମ୍ବିଧାନ ଆଜି ଗୁମୁରି ଗୁମୁରି କାନ୍ଦୁଛି ଗଣତନ୍ତ୍ର ଆଜି ବାଟ ହୁଡ଼ୁଛି ଗଣତନ୍ତ୍ର ଆଜି ବାଟ ହୁଡ଼ୁଛି ଗଣତନ୍ତ୍ର ଆଜି ବାଟ ହୁଡ଼ୁଛି ଧନ୍ୟବାଦ ଜ୍ଞାନ ପ୍ରକାଶର ସମସ୍ତଙ୍କୁ ନମସ୍କାର ସାଧାରଣତନ୍ତ୍ର ଦିବସରେ ଆଜି ଦେଉଛି କିଛି ବାରତା ଜ୍ଞାନ ପ୍ରକାଶର ଅଭିଯାନ ସଦା ହେବରେ ଜଗତ ଅଜିତ ମୁଁ ଆଶ୍ରତା ଦୀକ୍ଷିତ ନିଆଜ ବିହାର ଭୁବନେଶ୍ୱରରୁ କହୁଛି ମୋର କବିତାର ଶୀର୍ଷକ ଭାରତରେ ଗଣତନ୍ତ୍ରର ପ୍ରଣେତା ଆମ୍ବେଦକର କିଏ କହେ ସାଧାରଣତନ୍ତ୍ର କିଏ କହେ ଜନରାଜ୍ୟ ଦିବସ ପୁଣି କିଏ କହେ ଗଣତନ୍ତ୍ର ଗଣର ଅର୍ଥ ଜନସାଧାରଣ ତନ୍ତ୍ରର ଅର୍ଥ ଏଠି ଶାସନ ଦେଶପ୍ରେମ ଦୀପଜାଳ ତ୍ରିରଙ୍ଗା ଆମର ଶକ୍ତି ଓ ବଳ ଭରିଛି ତା ଦେହେ ଅମୃତର ଝରା ଫୁଲର ମାଳ 2 ବର୍ଷ 11 ମାସ 18 ଦିନ ପ୍ରଣୀତ ହେଲା ସେ ହୋଇଲେ ଜଗତ ଜିତା ସମ୍ବିଧାନର ନୂତନ ଶାସନ ଖସଡ଼ା ଜାଣିଲେ ସକଳ ଜନତା 1950 ଜାନୁଆରୀ 26 ଭାରତ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଲା ମାନ୍ୟତା 125 କୋଟି ଭାରତୀୟ ଜନତା ଗଣତନ୍ତ୍ର ଦିବସରେ ହେବେ ଏକ ମନ ସେହିଦିନ ସାଧାରଣତନ୍ତ୍ର ପ୍ରକୃତରେ ପାଇବ ସମ୍ମାନ ତ୍ରିରଙ୍ଗାର ଅର୍ଥ କମଳା ସାହସ ତ୍ୟାଗର ପ୍ରତୀକ ଧଳା ସତ୍ୟ ଶାନ୍ତିର ପ୍ରତୀକ ଶାଗୁଆ ସବୁଜିମା ବିଶ୍ୱାସର ପ୍ରତୀକ ଅଶୋକ ଚକ୍ରର ନୀଳ ରଙ୍ଗ ଦେଶ ଅଗ୍ରଗତିର ପ୍ରତୀକ ହେ ଭାରତବାସୀ ସଦା ହୁଅରେ ନିର୍ଭୀକ ଏ ଭାରତ ଧାମେ ମୁଖରିତ ହୁଏ ଶୁଭେ ଚାରିଆଡ଼େ ଦେଶଭକ୍ତି ରାଷ୍ଟ୍ର ସଙ୍ଗୀତର ସ୍ୱର ସତ୍ୟ ଶାନ୍ତି ମୈତ୍ରୀର ଆମେ କର୍ଣ୍ଣଧାର ଡରିବା ନାହିଁ ହାରିବା ନାହିଁ ହୋଇବା ଏକାକାର ସୁନ୍ଦର ହେଇ ଧରା ଚୁନା ଚୁନା ଫୁଲର ବାସ୍ନାରେ ମାତୃଭୂମି ହୁଏ ପୁଲକିତ ସ୍ୱାଧୀନତାର ସ୍ଲୋଗାନର ଶବ୍ଦରେ ଝଙ୍କାର ହୁଏ ଝଙ୍କାରରେ ହୁଏ ପ୍ରକମ୍ପିତ ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଆମେ ଭାଇ ଭାଇ ଜୟ ଯବାନ ଜୟ କିଷାନ ବନ୍ଦେ ମାତରମ୍ ଭାରତ ମାତା କି ଜୟ ହେଲା ମୁଖରିତ ଫର ଫର ଉଡ଼େ ତ୍ରିରଙ୍ଗା ପତାକା ଦିବାର ପ୍ରକାଶେ ଝର ଝର ହୋଇ ପୁଷ୍ପ ବରସେ ଏଇ ମାଟି ମାର ପରସେ ନୂତନ ସମ୍ବିଧାନ ଆମ୍ବେଦକର ତିଆରି କରି ମନୁବନି ଥିଲେ ସମ୍ବିଧାନ ଥିଲା ଆମ ଦେଶର ଗର୍ବ ଗୌରବ ଭାରତ ମାତାର ପ୍ରଗତି ଆଗକୁ ବଢ଼ାଇ ଡକ୍ଟର ଆମ୍ବେଦକର ହୋଇଥିଲେ ଭାରତର ଏକ ସୁନ୍ଦର ସୌରବ ଗାନ୍ଧୀ ଜବାହର ସର୍ଦ୍ଦାର ଜବାହର ଲକ୍ଷ୍ମୀ ବାଜା ଯତୀନ ସୁରେନ୍ଦ୍ର ଲାଲ ବାହାଦୁର ଶତଶତବାର ଚେଷ୍ଟା ପରେ ପରାଧୀନତା ହଟାଇ ଆମ ଦେଶ ଭାରତକୁ କରିଥିଲେ ସ୍ୱାଧୀନ ସୁନ୍ଦର ହିମାଳୟ ଯାର ମଥାନ ଛୁଏ ଗଙ୍ଗା ଯାହାର ପାଦୁକା ଧୁଏ ତ୍ରିରଙ୍ଗା ଯାହାର ଆକାଶେ ଉଡ଼େ ଏବିର ସୈନିକ ଦେଶ ପାଇଁ ଲଢ଼େ ଦେଶ ମାତୃକା ପାଇଁ ତାର ଲୁହ ଲହୁ ବୁହାଏ କୃଷକ ଭାଇ ମାଟି ମାର ସମ୍ମାନ ନିଜ ହାତ ବଢ଼ାଏ ଭାରତର ଜନତା ସାଧାରଣ ସମ୍ବିଧାନ ନୀତି ନିୟମକୁ ମାନିବା ପାଇଁ ନେଲେ ସଂକଳ୍ପ ଆଦର୍ଶ ଦେଶ ଗଢ଼ି ତୋଳିବା ଦାୟିତ୍ୱ ଏକତା ଅଖଣ୍ଡତା ରକ୍ଷା କରି ଗଢ଼ି ତୋଳିବା ନେଲେ ନୂଆ ସଂକଳ୍ପ ପ୍ରକଳ୍ପ ମହା ଆଡ଼ମ୍ବରେ ପାଳୁଛନ୍ତି ଭାରତବାସୀ ସାଧାରଣତନ୍ତ୍ର ଦିବସ ଛାତ୍ରଛାତ୍ରୀଗଣ ପ୍ରଭାତ ଫେରିସାରି ଗାଆନ୍ତି ଜାତୀୟ ସଙ୍ଗୀତ ହୋଇ ହସ ହସ ବନ୍ଦେ ଭାରତ ମାତା ବନ୍ଦେ ଭାରତ ମାତା ବନ୍ଦେ ଭାରତ ମାତା ବନ୍ଦେ ଭାରତ କି ଜୟ ଜୟ ଯବାନ ଜୟ କିଷାନ ଧନ୍ୟବାଦ ନମସ୍କାର ନମସ୍କାର ମୁଁ ଶ୍ରୀ ଶଶିଭୂଷଣ ପଟ୍ଟନାୟକ ଶିକ୍ଷକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ଦର୍ଶକଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ ସ୍ୱରଚିତ ଗୀତି କବିତା ଉପସ୍ଥାପନ କରୁଛି କବିତାର ଶୀର୍ଷକ ଆମ ଗଣତନ୍ତ୍ର ନବୀନ ଋଣ ଉଇଛି ଭାରତ ଜନନୀ ସୀମନ୍ତ ତଳେ ଦୁର୍ଦିନ ମା ଯାଇଛି ରେ ବିତି ଆମରି କ୍ରାନ୍ତି ବଳେ ଆମେ ରେ ଜନତା ଆମେ ପୁଣି ନେତା ଆମେ ଭାରତର ଭାଗ୍ୟ ବିଧାତା ପାଇଛୁ ଆମରି ଶାସନ କ୍ଷମତା କେତେ ବଳିଦାନ ଫଳେ ନବୀନ ଋଣ ଉଇଛି ଭାରତ ଜନନୀ ସୀମନ୍ତ ତଳେ
काल रात्रि को चाहुना ले उठी करे धरी कर बाल छिन्न करू रे देशर विकासे अछि जेते अंतराल जनतांकर जनतांक पाई जनतांक द्वारा शासन चलई देशर उत्थान करी जाउ सदा मरी एकता बळे नवीन अरुण उंची भारत जननी सीमंत तले भूली अछु आमे जाति भाषा धर्म वृथा गर्व अभिमान जनगण मन संगीते करु एकतार जय गान त्रिरंगा आमर जातीय प्रतीक सत्यर विजय आम नीति वाक्य शिवाजी बापू जी नेताजी पथे चलुथिबु अवहेले नवीन अरुण उंची भारत जननी सीमंत तले गणतंत्रर प्रहरी आमेरे नाही मने आम भय शांति मैत्री अहिंसा प्रीतिरे रखु सदा आमे लय शत्रु लागि आमे वज्ररु कठिन मानवता आम जातीय धर्म शिक्षा संस्कृति सेवार महक वितरिबु भूमंडले नवीन अरुण उंची भारत जननी सीमंत तले दुर्दिन मा जाई रे बीति आमरी क्रांति बळे आमरी क्रांति बळे आमरी क्रांति बळे। धन्यवाद। ज्ञान प्रकाश यूट्यूब चैनल को शुभेच्छा अभिनंदन। मु श्री प्रसन्न कुमार मेहर ग्राम दिगसिरा जिला सुवर्णपुर। मोर कविता शीर्षक साधारणतंत्र दिवस। आसंतु शुणा। आसीचि रे भाई आसीचि जनराज्य दिवसटी आसीचि रे भाई आसीचि जनराज्य दिवसटी साधारणतंत्र दिवस पालिबा देश एक ताराहाटी आसीचि रे भाई आसीचि जानुआरी मास 26 तारीख आम संविधान गढ़ा स्वाधीनता परे नीति नियमर श्रृंखलित नीति लोड़ा श्रृंखलित नीति लोड़ा स्वाधीन भारत जाग्रत प्रहरी डॉक्टर आम्बेदकर प्राण प्रतिष्ठाता संविधान नीति आम देश गठनर आसीचि रे भाई आसीचि जनराज्य दिवसटी आजिर दिवसे कार्यकारी हैला आम संविधान नीति सार्वभौम रूपे गणतंत्र राष्ट्र सर्वमुखे जनादृति आसीचि रे भाई आसीचि जनराज्य दिवसटी जाति प्रेम बनी कर प्रज्वलित हृदय भातृ प्रीति मैत्री जातीय पताका उड़े फर फर जातीय पताका उड़े फर फर देश मातृकार स्मृति आसीचि रे भाई आसीचि जनराज्य दिवसटी जाग हे किसान जाग हे जवान जय भारतीय सेना देश जाति पाई जलांजलि देई देश जाति पाई जलांजलि देई उड़ाओ विजय बा। नमस्कार। ज्ञान प्रकाश यूट्यूब चैनल पाई मोर शिक्षा भित्तिक कविता साधारणतंत्र दिवस। मोर कविता साधारणतंत्र दिवस। भारत आमरी देश भारत आमरी देश 1948 मसीहा जानुआरी 26 जानम साधारणतंत्र दिवस सेदिन थिला जानुआरी 26 भारत आमरी देश भारत आमरी देश ए पुण्य माटीर बीरा बीर जन स्वाधीन आणिले
দেই মন প্রাণ তাঙ্করি চরণে চড়াই কুসুম সদা ভক্তি ভরে করিবা প্রণাম দেবে আমকু স্নেহ আশিষ আজি সেই সাধারণতন্ত্র দিবস আজি সেই সাধারণতন্ত্র দিবস ভারত আমরি দেশ ভারত আমরি দেশ সর্বে মিলি মিশি মনে হই খুশি পরস্পর মন নিয়টি হে তোষি হইণ হরস পাড়িবা দিবস তিরঙ্গা তলকু তেণু সর্বে আস আস তিরঙ্গা তলকু আস আজি অটে সাধারণতন্ত্র দিবস আজি অটে সাধারণতন্ত্র দিবস ভারত আমরি দেশ ভারত আমরি দেশ ভারত আমরি দেশ ভারত আমরি দেশ নমস্কার।